ନମସ୍କାର, ମୁଁ ଅନ୍ନଦା ପୁଣି ଆପଣମାନଙ୍କ ପାଇଁ ଆଣିଛି ଆଉ ଗୋଟେ ନୂଆ କବିତା। ଚାଲନ୍ତୁ, ପଢ଼ିକି ଶୁଣେଇବି। ସେଇ କଥା କେମିତି ଲାଗିଲା, ପଢ଼ି ସାରିଲା ପରେ ଜଣାପଡ଼ିବ। ଆଜି କବିତାଟିର ନାଁ ହେଉଛି ବଧୂ। ଚାଲନ୍ତୁ। ବଧୂ ଆଉ ପ୍ରେମିକାର ତୁଳନାରେ କିଏ ଜିତେ, କିଏ ହାରେ? ବଧୂ ଆଉ ପ୍ରେମିକାର ତୁଳନାରେ କିଏ ଜିତେ, କିଏ ହାରେ? ପ୍ରେମିକା ବଧୂ ହୋଇପାରେ ସିନା, କିନ୍ତୁ ବଧୂ ପ୍ରେମିକା ହୋଇପାରେ ନା। ବଧୂ ହୋଇଯିବା ପରେ ପ୍ରେମିକା ସାଜିବା ବଡ଼ କଷ୍ଟ। ବଧୂ ହେଇଯିବା ପରେ ପ୍ରେମିକା ସାଜିବା ବହୁତ କଷ୍ଟ। ପ୍ରେମିକାଟିଏ ସବୁବେଳେ କର୍ତ୍ତବ୍ୟ ଶୂନ୍ୟ, ବଧୂଟିଏ ନିଜେ ହିଁ ନିଜେ କର୍ତ୍ତବ୍ୟପୂର୍ଣ୍ଣ। ପ୍ରେମିକାଟିର ଗୋଟିଏ ପରିଚୟ ଆଉ ଗୋଟିଏ ରୂପ, ବଧୂଟିର ନାନା ପରିଚୟରେ ପରିଚିତ। ପ୍ରେମିକାଟିଏ ନିଜକୁ ଅବା ଅନ୍ୟକୁ ବୁଝିବା ବୁଝେଇବା ଦରକାର ପଡ଼େନି। ବଧୂଟିଏ ଭାବରେ ଭାବନାରେ ସବୁବେଳେ ଅନ୍ୟକୁ ପ୍ରମାଣ କରେ। ବଧୂଟିଏ ଭାବରେ ଆଉ ଭାବନାରେ ସବୁବେଳେ ଅନ୍ୟକୁ ପ୍ରମାଣ କରେ। ପ୍ରେମିକା ପାଇଁ ପ୍ରେମ ବାଲିର ସ୍ମୃତି, ବଧୂ ପାଇଁ ପ୍ରେମ ଦିଗନ୍ତୀୟ ଆଲିଙ୍ଗନ। ପ୍ରେମିକାଟିଏ ନୀଳ ନୀଳ ଢେଉ ଭଳି ଫଣା ଟେକି କୂଳ ଲଙ୍ଘିବା ବେଳେ, ବଧୂଟିଏ ଆଖିରେ ଆଖିଏ ପ୍ରେମ ମାଖି ସଂଯମତାକୁ ଚାପି ରଖି ବଢ଼ି ବଢ଼ି ଚାଲେ ଆୟୁକାଳ। ପ୍ରେମିକାର ରୂପ ସେ ପ୍ରେମିକା, ପ୍ରେମିକାର ରୂପ ସେ ପ୍ରେମିକା, ବଧୂ କେତେ ପ୍ରକାରେ କେତେ ରୂପ ଧରି ଆସେ। ସୁଷମା ବହାଇ ଛଅ ଋତୁ 12 ମାସ, ମାଟିରେ ଫୁଲ ପରି, ଆକାଶରେ ତାରା ପରି, ସାଗରରେ ଢେଉ ପରି ଦରଦୀ ହୃଦୟକୁ ଦେବାକୁ ମୁଠାଏ ମହକ, ତାହା ହିଁ ହେଉଛି ଗୋଟିଏ ବଧୂର ବେଶ। ଏଇଟା ହିଁ ହେଉଛି ମୋର କବିତା ବଧୂ। ଆଶା କରି ଆପଣଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଆପଣଙ୍କୁ ଭଲ ପାଇବା ସବୁବେଳେ ରହୁ। ପୁଣି ଗୋଟେ କବିତା ଲେଖିଲେ ପୁଣି ପଢ଼ିକି ଶୁଣେଇବି। ନମସ୍କାର।